ନମସ୍କାର ଦର୍ଶକ ବନ୍ଧୁ, ବିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚୀନ କ୍ଷେପଣାସ୍ତ୍ର ନିକ୍ଷେପ କଲାରୁ ଆମେରିକା ହେଲା କ୍ରୋଧିତ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଚୀନ କ୍ଷେପଣାସ୍ତ୍ର ନିକ୍ଷେପ କଲାରୁ ଆମେରିକା ହେଲା କ୍ରୋଧିତ। ପଠାଇଲା 50ଟି ଯୁଦ୍ଧ ଜାହାଜ, ବୁଡ଼ା ଜାହାଜ ଏବଂ 200ଟି ଯୁଦ୍ଧ ବିମାନ। ଚୀନର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଯୋଗୁଁ ଆମେରିକା କ୍ରୋଧିତ ହୋଇଯାଇଛି। ଲାଲ ସେନାକୁ ଶିକ୍ଷା ଦେବା ପାଇଁ ଟ୍ରମ୍ପ ସମ୍ପୂର୍ଣ୍ଣ ଯୋଜନା କରିସାରିଛନ୍ତି। ଚୀନକୁ ଉପଯୁକ୍ତ ଉତ୍ତର ଦେବା ପାଇଁ ଆମେରିକା ତାର ଯୁଦ୍ଧ ଜାହାଜ, ବୁଡ଼ା ଜାହାଜ ଏବଂ ଯୁଦ୍ଧ ବିମାନ ପ୍ରଶାନ୍ତ ମହାସାଗରକୁ ପଠାଇ ସାରିଛି। 50ଟି ମହାବିନାଶକାରୀ ଯୁଦ୍ଧ ଜାହାଜ ଏବଂ ବୁଡ଼ା ଜାହାଜ, 200ଟି ଯୁଦ୍ଧ ବିମାନ, ହେଲିକପ୍ଟର ଏବଂ 5300 ସୈନ୍ୟ ବାହିନୀ। ଏହା ଆମେରିକାର ରୁଦ୍ର ରୂପ ଅଟେ। ଚୀନ ଦକ୍ଷିଣ ଚୀନ ସାଗରରେ ଚାରୋଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିବା ଯୋଗୁଁ ଟ୍ରମ୍ପ କ୍ରୋଧିତ ହୋଇଥିଲେ। ଟ୍ରମ୍ପଙ୍କ କ୍ରୋଧ ଏତେ ବଢ଼ିଗଲା ଯେ ସେ ଚୀନକୁ ଉପଯୁକ୍ତ ଉତ୍ତର ଦେବା ପାଇଁ ଭାରତ ମହାସାଗରରେ ନିଜର ଯୁଦ୍ଧ ଜାହାଜ ଅବତରଣ କରିଦେଇଛନ୍ତି, ଯାହାଦ୍ୱାରା ଚୀନ ଭଲ ଭାବରେ ଜାଣିବ ଯେ ଆମେରିକା ଏକ ମହାଶକ୍ତି ଅଟେ। ଚୀନ ସହିତ ବିବାଦ ମଧ୍ୟରେ ଆମେରିକା ଏହି ଟ୍ରେଲର ଚୀନକୁ ଦେଖାଇଛି। ଚୀନକୁ ଚାରିଆଡ଼ୁ ଘେରିବା ପାଇଁ ଆମେରିକା ପ୍ରଶାନ୍ତ ମହାସାଗରରେ ଥିବା ହାୱାଇ ଦ୍ୱୀପପୁଞ୍ଜ ନିକଟରେ ବିଶ୍ୱର ସର୍ବବୃହତ୍ତ ନୌସେନା ଯୁଦ୍ଧାଭ୍ୟାସ ରିମ୍ପ୍ୟାକ୍ ଆରମ୍ଭ କରିସାରିଛି, ଯାହାଦ୍ୱାରା ଲାଲ ସେନାର ଏକ ବଡ଼ ଧରଣର ଆଲୋଡ଼ନ ସୃଷ୍ଟି ହୋଇଛି। ଆସନ୍ତୁ ଜାଣିବା, ବିଶ୍ୱର ସର୍ବବୃହତ ଯୁଦ୍ଧାଭ୍ୟାସରେ ଆମେରିକା ସମେତ 10ଟି ଦେଶ ଅନ୍ତର୍ଭୁକ୍ତ ହୋଇଛନ୍ତି: Japan, France, Australia, Brunei, Canada, New Zealand, ଦକ୍ଷିଣ କୋରିଆ, ଫିଲିପାଇନ୍ସ ଏବଂ ସିଙ୍ଗାପୁର। ବିଶ୍ୱର ସର୍ବବୃହତ ଯୁଦ୍ଧାଭ୍ୟାସ ଏପରି ଏକ ସମୟରେ ଘଟୁଛି, ଯେତେବେଳେ ଚୀନର ଦାଦାଗିରିକୁ ନେଇ ସମଗ୍ର ବିଶ୍ୱ ଅସୁବିଧାରେ ପଡ଼ିଛି। ଆମେରିକା ଏବଂ ଚୀନ ମଧ୍ୟରେ ଶତ୍ରୁତା ହୋଇସାରିଛି। ଦକ୍ଷିଣ ଚୀନ ସାଗରରେ ଚୀନର ପ୍ରାଧାନ୍ୟ ଆମେରିକାର ପାର୍ଶ୍ୱକୁ ବୃଦ୍ଧି କରୁଛି। ଚୀନକୁ ରୋକିବା ପାଇଁ ଆମେରିକା ନିଜର ବିମାନ ପରିବହନକାରୀ ଦକ୍ଷିଣ ଚୀନ ସାଗରରେ ନିୟୋଜିତ କରିସାରିଛି। ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଏହି ବିମାନ ପରିବହନକାରୀ ସମଗ୍ର ଅଞ୍ଚଳରେ ଗ୍ରସ୍ତ କରୁଛି ଏବଂ ଚୀନର ଗତିବିଧି ଉପରେ ନଜର ରଖିଛି। ଆମେରିକାର ପ୍ରସ୍ତୁତି ସମ୍ପୂର୍ଣ୍ଣ ହେଇଛି, କିନ୍ତୁ ଚୀନ ମଧ୍ୟ ଅସ୍ତ୍ର ପ୍ରସ୍ତୁତ କରୁଛି। ଦକ୍ଷିଣ ଚୀନ ସାଗରରେ ନିର୍ମିତ କୃତ୍ରିମ ଦ୍ୱୀପରେ ଚୀନ ଯୁଦ୍ଧ ବିମାନ ମଧ୍ୟ ନିୟୋଜିତ କରିଛି। ଚୀନ ଲୋକମାନେ ବୁଡ଼ାଜାହାଜ ଏବଂ ଯୁଦ୍ଧଜାହାଜ ଅଞ୍ଚଳରେ ବୁଲୁଛନ୍ତି। ଦକ୍ଷିଣ ଚୀନ ସାଗରକୁ ନେଇ ଚୀନର ଜାପାନ, ମାଲେସିଆ, ଭିଏତନାମ ଏବଂ ଫିଲିପାଇନ୍ ସହିତ ଉତ୍ତେଜନା ଚାଲି ଆସୁଛି। ଏଥିସହିତ ହଂକଂକୁ ଜବରଦଖଲ କରିବା ପରେ ଏହା ତାଇୱାନ ଉପରେ ମଧ୍ୟ ନଜର ରଖିଛି। ଚୀନ ତାଇୱାନ ନିକଟରେ ଜଳ ଏବଂ ସ୍ଥଳଭାଗରେ ଚାଲିପାରୁଥିବା ସକ୍ଷମ ଯୁଦ୍ଧଜାହାଜ ଏବଂ ଯୁଦ୍ଧ ବିମାନ ନିୟୋଜିତ କରିଛି। ଲାଲ ସେନା ମଧ୍ୟ ତାଇୱାନ ନିକଟରେ ନିରନ୍ତର ଯୁଦ୍ଧାଭ୍ୟାସ କରୁଛନ୍ତି। ଚୀନର ଏହି କାର୍ଯ୍ୟକଳାପରୁ ଏହା ସ୍ପଷ୍ଟ ହେଉଛି ଯେ ତାଇୱାନ ଦଖଲ କରିବାକୁ ସେ ପ୍ରସ୍ତୁତ ହେଉଛି। ଚୀନ ତାଇୱାନର ଏକ ଅଂଶ ହୋଇଯାଉ ବୋଲି ଚୀନ ତାଇୱାନକୁ ଧମକ ଦେଉଛି, ନଚେତ୍ ଚୀନ ସେନା ଏହା ଉପରେ ଦଖଲ କରିବ। ବିଶ୍ୱର ସମସ୍ତ ଭାଗରେ ମହାଶକ୍ତିମାନେ ସେମାନଙ୍କର ଅସ୍ତ୍ରଶସ୍ତ୍ର ଓ ଆକ୍ରମଣ ଶକ୍ତି ଆକଳନ କରିବାରେ ନିୟୋଜିତ ଅଟନ୍ତି। ଚୀନ ଓ ଆମେରିକାର ଶତ୍ରୁତା ବିଶ୍ୱ ପାଇଁ ଏକ ପ୍ରମୁଖ ବିପଦ ହୋଇ ରହିଛି। ଏଥିସହିତ ଆମେରିକା ଏବଂ ଚୀନ ପରସ୍ପରକୁ ଉତ୍ତେଜିତ କରୁଥିବା କାର୍ଯ୍ୟ ବିଶ୍ୱଯୁଦ୍ଧର ଲାଲ ସଂକେତ ପରି ଦେଖାଯାଉଛି। ବନ୍ଧୁଗଣ, ଦେଶ ଦୁନିଆର ସମସ୍ତ ଖବର ଜାଣିବା ପାଇଁ ଆମର ଏହି ବିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।